ଗୋଟେ ଜଙ୍ଗଲରେ ନୋଟୁ ନାମକ ଗୋଟେ ବିଲୁଆ ରହୁଥିଲା, ଯେ କି ଭାରି ଚତୁର। ଗୋଟେ ଦିନ ସେ ଚିନ୍ତା କଲା, ଏ ହଉ, ଜଙ୍ଗଲରେ ବୁଲି ବୁଲି କିଛି ଗୋଟେ ସୁଆଦିଆ ଖାଦ୍ୟ ପାଟିରେ ବାଜୁନି। ଆଜି ସନ୍ଧ୍ୟାରେ ଗାଁ ଆଡ଼କୁ ଯିବି। ଓକେ। ନୋଟୁ ବିଲୁଆ ଏଇଆ କହି ସନ୍ଧ୍ୟା ହେବା ଯାଏଁ ଅପେକ୍ଷା କଲା, ଆଉ ଗୋଟେ ଗଛରୁ ଫଳ ତୋଳି ଗାଁ ଆଡ଼କୁ ଗଲା। ଓକେ, ଆ ଭାଇ, ମତେ ଟିକେ ରହିବାକୁ ଜାଗା ଦବ? ରାତି ହେଲାଣି ତ, ମତେ ରାତିରେ ଦେଖାଯାଏନି। ହଉ, ଠିକ୍ ଅଛି, ଏଇଠି ରହିଯାଅ ଆଜି। ଓକେ, ହଉ। ଆ ଭାଇ, ମୋ ଫଳଟା ଟିକେ ରଖିଦିଅ, ମୁଁ ସକାଳ ହେଲେ ଖାଇବି। ହଉ, ଠିକ୍ ଅଛି, ଦିଅ ଫଳଟା ଦିଅ, ମୁଁ ରଖିଦେଉଛି। ସେ ଲୋକ ଫଳ ରଖିବା ଟାଇମରେ ବିଲୁଆ ଲୁଚିକିରି ଦେଖିଲା, ଆଉ ଅଧା ରାତିରେ ଉଠି ସେ ଫଳ ଖାଇଦେଲା। ଓକେ, ହଉ, ମୋ ଫଳ କ'ଣ ହେଲା? ମୋ ଫଳ କିଏ ଖାଇଲା? ମୋ ଫଳ ଦିଅ, ମୁଁ ଖାଇବି। ଓକେ। ଆରେ, ଏଇଠି ତ ଥିଲା, ଦେଖ ଠିକ୍ ସେ। ଓକେ, ହଉ। ନା ନା, ତମେ ମୋ ଫଳ ଖାଇଛ। ତମେ ମତେ ମୋ ଫଳ ଦିଅ। ମୁଁ ଖାଇନି। ହଉ, ତମେ ଏଠି କହୁଛ ମୁଁ ତମ ଫଳ ଖାଇଛି। ଆଉ ସେଠି ଫଳ ନାହିଁ, ଗୋଟେ କୁକୁଡ଼ା ଅଣ୍ଡା ଅଛି, ସେଇ ନିଅ। ବିଲୁଆ ମନେ ମନେ ଖୁସି ହେଇ ଅଣ୍ଡା ନେଇ ପୁଣି ସନ୍ଧ୍ୟା ହେବାକୁ ଅପେକ୍ଷା କଲା। ସେହିପରି ବିଲୁଆ ଆଉ ଜଣଙ୍କ ଘରକୁ ଗଲା। ଓକେ, ହଉ, ଆମକୁ ଟିକେ ରହିବାକୁ ଜାଗା ଦବ? ରାତି ହେଲାଣି ତ, ମତେ ଦେଖାଯାଉନି। ଲୋକଟି ତାକୁ ରହିବାକୁ ଜାଗା ଦେଲା, ଆଉ ତା ସହିତ ସିଏ ଯେମିତି କରିଥିଲା ୟା ସହ ବି ସେମିତି କଲା। ଅଧା ରାତିରେ ଉଠି ଅଣ୍ଡା ଖାଇଦେଲା, ଆଉ ସକାଳକୁ ପୁଣି ତାମସା କଲା। ଏ ହଉ, ମୋ ଅଣ୍ଡା ଖାଇଛ, ମୋ ଅଣ୍ଡା ଦିଅ। ମୁଁ ଜାଣିନି, ମତେ ମୋ ଅଣ୍ଡା ଦିଅ। ସେଇଠୁ ସେ ଲୋକ ତାକୁ ଗୋଟେ କୁକୁଡ଼ା ଦେଲା। ବିଲୁଆ ଏମିତି ଲୋକମାନଙ୍କୁ ବଖରା ବନେଇ ସବୁଦିନ ଖାଉଥିଲା ଆଉ ବହୁତ ଖୁସି ହଉଥିଲା। ବିଲୁଆ ଏମିତି ଦିନେ ସିଧୁ ପରିଡ଼ା ଘରକୁ ଗଲା। ସିଧୁ ପରିଡ଼ା ସେ ବିଲୁଆ ବିଷୟରେ ସବୁ ଜାଣିଥିଲା, ଆଉ ତାକୁ ପାନେ ଦେବା ପାଇଁ ସେ ଘରେ ରଖିଲା। ବିଲୁଆ ଯେମିତି ସମସ୍ତଙ୍କ ସହ କରୁଥିଲା, ଠିକ୍ ୟା ସହ ବି ସେମିତି କଲା। ସକାଳେ ବିଲୁଆ ସିଧୁ ପରିଡ଼ା ସହ ବି ଝଗଡ଼ା କଲା, ଆଉ ସିଧୁ ପରିଡ଼ା ତା ସହ କିଛି ଏମିତି କଲା। ହଉ, ଠିକ୍ ଅଛି, ତମେ ଯଦି କହୁଛ ମୁଁ ତମର ଛେଳି ଖାଇ ଦେଇଛି, ତାହେଲେ ମୁଁ ତମକୁ ଦଉଛି, ଟିକେ ରୁହ, ଆଣିକି ଆସୁଛି। ସିଧୁ ପରିଡ଼ା ତାକୁ ପାନେ ଦେବା ପାଇଁ ସେ ବସ୍ତା ଭିତରେ କିଛି ଏମିତି ଜିନିଷ ପୁରେଇ ଆଣିଲା। ନିଅ, ଏ ବସ୍ତା ନିଅ, ୟା ଭିତରେ ବହୁତ କିଛି ଖାଦ୍ୟ ଅଛି। ବିଲୁଆ ଖୁସି ହେଇ ସେ ବସ୍ତା ନେଇ ଚାଲିଗଲା, ଆଉ ଜଙ୍ଗଲ ମଝିରେ ଯାଇ ସେ ବସ୍ତା ଖୋଲିଲା। ସେ ବସ୍ତାରୁ 3ଟା କୁକୁର ବାହାରିଲେ ଆଉ ତାକୁ କାମୁଡ଼ି ପକାଇଲେ। ବିଲୁଆ ଠକିଲା ବୋଲି ତା ସହ ଏମିତି ହେଲା। ତ ସାଙ୍ଗମାନେ, କେବେ କାହାକୁ ଠକନ୍ତୁ ନାହିଁ। Thanks for watching.